ମୌଳିକ ସୁବିଧାରୁ ବଞ୍ଚିତ ଉପାନ୍ତ ଅଞ୍ଚଳବାସୀ, ଚାଲିବାକୁ ନାହିଁ ରାସ୍ତା, ପହଞ୍ଚିନି ପାନୀୟ ଜଳ ବ୍ୟବସ୍ଥା, ଚୁଆ ପାଣିରେ ମେଣ୍ଟୁଛି ଆଦିବାସୀ ଲୋକଙ୍କ ଶୋଷ। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ପ୍ରଶାସନର ଦୂରଦୃଷ୍ଟି ଅଭାବ ଯୋଗୁଁ ବଣ ପାହାଡ଼ ଘେରା ମାଓ ଇଲାକାରେ ଏହି ଯୋଜନା ଫେଲ୍ ମାରିଛି। ଫଳରେ ପିଇବାକୁ ଟୋପାଏ ଶୁଦ୍ଧ ପାନୀୟ ଜଳ ମିଳୁନଥିବା ବେଳେ ପଥର ଖୋଲରୁ ଝରୁଥିବା ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି। ନୂଆପଡ଼ା ସିନାପାଲି ବ୍ଲକର ମାଓପ୍ରବଣ ଘାଟମାଳ ପଞ୍ଚାୟତର ଶାନ୍ତିପଡ଼ାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ 15ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ସମସ୍ତ ପ୍ରକାର ମୌଳିକ ସୁବିଧା ଏମାନଙ୍କ ପାଇଁ ମରିଚିକା ପାଲଟିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ଅଞ୍ଚଳକୁ ଗମନାଗମନ ସୁବିଧା ନଥିବା ବେଳେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଗୋଟେ ଲୋକ ଗୋଟେ ପେସେଣ୍ଟ ପଡ଼ିଛେ ଡେଲିଭରି ବେଲେ ରାସ୍ତା ଭଲ ନେଇ ଏ ସେ ଲୋକକେ ଧରିକରି କେନ୍ତା କରି ନେଇ ପାର୍ମୁ ଆମେ। ପାଣି ତ ଚୁଆଁ କରିଛୁଁ ଦୁଇଟା, ଗୋଟେ ଘରେ ଆନି ସାରିଲେ ଗୋଟେ ଘରେ ଯି କରି ଆନୁଛୁଁ, ଆର୍ ଗୋଟେ ଆସିଲା ଆନି ସାରିଲା ବେଲେ ଦେଖିକରି ଆର୍ ଯାଉଛୁଁ। ଶାନ୍ତି ପଡ଼ାନେ କିଛୁ ଅସୁବିଧା ହଉଛେ, ପାଣିର ଆମର ତକଲିଫ ଯାଉଛେ, ଗାଏ ଗୋରୁ ଛେଲ ମେଡ଼ା ଅଛେ, ଆମକେ ଖାଇବାକେ ପେନ୍ ନି କେନ୍ ନି ରାସ୍ତା ନି ବାଟ ନି ଘାଟ ନି କିଛୁଟା ନି ଆମର ପରାକେ ସରକାର ଅନ୍ଧା ହେଇଛେ କି କେଟା ହେଇଛେ ଯେ ଆର ଭୋଟ ମାଗି ଆସିଲେ କେନ୍ତା ଦିଅ ମା ଦିଅ ବୁଆ ବଲସ। ରାଜ୍ୟରେ 25 ବର୍ଷର ସ୍ଥିର ସରକାର ଥିଲେ ବି ଦୂର ହଉନି ଉପାନ୍ତ ଇଲାକାରେ ବସବାସ କରୁଥିବା ଆଦିବାସୀମାନଙ୍କ ଦୁର୍ଦ୍ଦଶାର ଚିତ୍ର। ବର୍ଷ ବର୍ଷ ଧରି ଏଠାକାର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିଲେ ବି ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। କେବଳ ନିର୍ବାଚନ ବେଳେ ଜନପ୍ରତିନିଧିମାନେ ଏଠାକୁ ଆସି ପୁଳା ପୁଳା ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଏହା ବାସ୍ତବର ରୂପ ନେଉନାହିଁ। ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ ହେବ ବୋଲି ସ୍ଥାନୀୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଯେନ୍ ରାସ୍ତାଘାଟ ବି ଆମର ବଡ଼ ଅସୁବିଧା ଅଛି ଆଜ୍ଞା, କେନ୍ ପଖାନ ନଳା କେତେ ଗଛ କୁଟ କେତେ ଡଲା ନଳା ବାରି ଅଛେ, ସେ ଅସୁବିଧା ବି ଖୁବ ସମସ୍ୟା ହେଇଛି। ରୋଗୀ ପଲେ ଆଜ୍ଞା ବାକି ରୋଗୀକେ ଭାଗେ ବି ବହି ବି ନେସୁଁ, ବାଡ଼ିକେ ରୋଡ଼କେ ନେସି କରି କେନ୍ ଗାଡ଼ି ପାଳି ନ ଏମିତି କରି କରି ଲଦି ଲୁଦା କରି ବି ନି ପାରୁଛୁଁ। ଆପଣଙ୍କ ଜରିଆରେ ଆମେ ଜାଣିଲୁ, ସେ ଉପରେ ମୁଁ ଜେଇକୁ କହିଛି, ଦେଖିବ ସେ ସେ ଜାଗାରେ ଯାହା ବି କରାଯାଇପାରିବ, ନଳକୂଅ କି ଆମର ମେଗାର ଯଦି ଅଛି ତାକୁ କେମିତି ଏକ୍ସଟେଣ୍ଡ କରିକି ଲୋକମାନେ ସୁବିଧାରେ ପାନୀୟ ଜଳ ପାଇପାରିବେ, ତାପରେ ନିଶ୍ଚିତ ଭାବେ ପଦକ୍ଷେପ ନେବେ। ମାଓ ପ୍ରଭାବିତ ଶାନ୍ତିପଡ଼ାରେ କେବେ ପହଞ୍ଚିବ ବିକାଶ, କେବେ ସମସ୍ତ ପ୍ରକାର ମୌଳିକ ସୁବିଧା ପାଇବେ ଅଞ୍ଚଳବାସୀ, ତାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।